ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଟିକେ ଶୀତୁଆ ଶୀତୁଆ ଲାଗିଲାଣି ନାଇଁ କି? ଭିଡ଼ିଓ କରିବାର ମାନେଟା ହେଇକି କାଲି ମୁଁ ଯାଉଥିଲି କଳିଙ୍ଗନଗରରୁ ଘାଟିକିଆ। ସେ ବାଟରେ ଗୋଟେ ଆନନ୍ଦବନ ପଡ଼େ, ମନେ ଅଛି? ଏବେ ବି ଅଛି, କିନ୍ତୁ ସେଠି ଗୋଟେ ଚେଞ୍ଜ ହେଇଛି। ଉପରେ ଲେଖା ହେଇଛି ଅଟଳ ବିହାରୀ ବାଜପେୟୀ। ମୋ କହିବାର ମାନେଟା ହେଲା, ବିଜେପି ସରକାରଙ୍କୁ ରାଜନୀତି ସ୍ୱାର୍ଥ ପାଇଁ କରୁଛ, ଠିକ୍ ଅଛି। ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କାହିଁ ରହିଲା? ଆମ ଓଡ଼ିଶା ଲୋକଙ୍କ କେହି ନଥିଲେ? ପାଣ୍ଡିଆନ ବାବୁଙ୍କୁ ବି ଅନୁରୋଧ, ଆପଣ ଯେଉଁ ବସ୍ ଷ୍ଟାଣ୍ଡଟା କଲେ ଭୀମରାଓ ଆମ୍ବେଦକର, ତାଙ୍କ ନାଁରେ କାହିଁ ହେଲା? ଆମ ଓଡ଼ିଶାରେ କେହି ନଥିଲେ? ଆମ ଓଡ଼ିଶାରେ ବି କିମ୍ବଦନ୍ତୀ ଅଛନ୍ତି, ତାକୁ ବି କ'ଣ ଲୋକ ଚିହ୍ନିବେନି? ଅଟଳ ବିହାରୀ ବାଜପେୟୀକି କିଏ ନ ଜାଣିଛି, ଡକ୍ଟର ଭୀମରାଓ ଆମ୍ବେଦକରକୁ କିଏ ନ ଜାଣିଛି, ତମେ ତାଙ୍କ ନାଁରେ କରୁଛ? ଆମ କିମ୍ବଦନ୍ତୀ ଗୁଡ଼ା କୁହାଗଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ରାଓ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବାଜି ରାଉତ, ଧର୍ମପଦ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଏମାନଙ୍କ ନାଁରେ ସିନା ଏଇ ଜିନିଷ ଗୁଡ଼ା ହେଲେ ବାହାର ଲୋକ ଆସିଲେ ପଚାରିବେ ଇଏ କିଏ, କି ଜାଣିବେ ହଁ ଇଏ ଗୋଟେ ଓଡ଼ିଶାର କ'ଣ ଗୋଟେ, ଆଉ ଆଙ୍କ ନାଁରେ ଏଇ କାମଟି ହେଇଛି। ତମେ ଖାଲି ନିଜ ସ୍ୱାର୍ଥ ପାଇଁ ନିଜ ଦଳୀୟ ନାଁ ଦେଇକି ରାଜ୍ୟରେ ରାଜନୀତି କରୁଛ, କ'ଣ ଲାଭ? ଆମ କିମ୍ବଦନ୍ତୀ କ'ଣ ଏଇ ଖାଲି ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀ ବହିରେ ରହିଯିବେ ନା କ'ଣ? ଆଉ ଆଗକୁ ବଢ଼ିବେନି? ଆଉ ତାଙ୍କୁ ଟିକେ ପରିଚୟ ଦିଅ ସବୁଠି। ଖାଲି ନିଜ ଇଏ ପାଇଁ ମାନୁଛି ଅଟଳ ବିହାରୀ ବାଜପେୟୀ ଆଉ ଡକ୍ଟର ଭୀମରାଓ ଆମ୍ବେଦକର, ସିଏ ବି ଗୋଟେ କିମ୍ବଦନ୍ତୀ। ଆମ ଓଡ଼ିଶାରେ ତାଙ୍କ କାମ କ'ଣ? ଆମ ଓଡ଼ିଶା ଲୋକଙ୍କୁ ଦିଅ ପରିଚୟ। ସେପଟେ ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନା ଟର୍ମିନାଲ ବସ୍ ହେଇଛି, ଧନ୍ୟବାଦ। କିନ୍ତୁ ଭୁବନେଶ୍ୱରରେ ସେଇଆ କର। ଆଉ ଖାଲି ବାହାର ଲୋକଙ୍କ କିମ୍ବଦନ୍ତୀ ଆଣିକି ଥୋଇଲେ ଓଡ଼ିଶାରେ କିଛି ଲାଭ ନାହିଁ। ଆମ ଓଡ଼ିଶା ଲୋକଙ୍କ କିମ୍ବଦନ୍ତୀ ଅଛି, ତାଙ୍କୁ ଦିଅ। ସେମାନେ ଯେତେବେଳେ ବାହାର ଲୋକ ଆସିବେ ପଚାରିବେ ତ ଆଟଲିଷ୍ଟ ଗୋପବନ୍ଧୁ ଦାସ କିଏ, ମଧୁସୂଦନ ରାଓ କିଏ, ବାଜି ରାଉତ କିଏ, ଯେମିତି ହେଲେ ତାଙ୍କ ମନରେ କୋଶ୍ଚିନ୍ ଆସିବ। ପଚାରିଲା ବେଳେ ଆମେ ଦୁଇ ତିନି ପଦ ଯିଏ ବି ଥିବ କହିବେ ଏଇଆ ଆମ ଓଡ଼ିଶାରେ ଏମିତି ଗୋଟେ କିମ୍ବଦନ୍ତୀ ସେମାନେ। ଆଉ କିଛି ନାହିଁ, ଖାଲି ନିଜ ସ୍ୱାର୍ଥ ପାଇଁ ରାଜନୀତି କରିକି ରାଜନୈତିକ ନାମ ଗୁଡ଼ା ଦେଉଛ, କିଛି ଲାଭ ନାହିଁ। ରହିଲି, ଜୟ ଜଗନ୍ନାଥ।